ତେବେ ଅଷ୍ଟ୍ରେଲିଆ ଯାଇଥିଲେ ପ୍ରଧାନମନ୍ତ୍ରୀ, ଫେରିବା ରାସ୍ତାରେ ପାପୁଆ ନ୍ୟୁ ଗିନି ଦେଶ ଦେଇକି ଫେରିଲେ। ବିଦେଶରେ ଲୋକମାନେ ଯେତେବେଳେ କେହି କାହାକୁ ଭେଟନ୍ତି, କରମର୍ଦ୍ଦନ କରନ୍ତି, ହ୍ୟାଣ୍ଡସେକ୍ କରନ୍ତି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଇଭିନିଂ କଥା କହନ୍ତି, ବୋଲେ ପାପୁଆ ନ୍ୟୁ ଗିନିର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଏସବୁ ମାଧ୍ୟମରେ ସମ୍ବୋଧିତ କରିଥିବେ। କିନ୍ତୁ ବିଶ୍ୱ ଆଉ ଗୋଟେ ନୂଆ ଚିତ୍ର ବି ଦେଖିଲା, ପ୍ରଧାନମନ୍ତ୍ରୀ ଓହ୍ଲଉଥିଲେ ପ୍ଲେନ୍ରୁ। ଯେମିତି ଆମ ଭାରତୀୟ ସଭ୍ୟତାରେ ଆମେ ଜଣେ ଅତ୍ୟନ୍ତ ଶ୍ରଦ୍ଧାର ଲୋକକୁ ଦେଖିଲେ, ସାଧୁ, ମହାତ୍ମା, ଭଗବାନ, ଗୁରୁଜନ, ବାପା, ମା, ବଡ଼ ଭାଇ, ଏସବୁ କାହାକୁ ଆମେ ଦେଖିଲେ ଆମେ ଶ୍ରଦ୍ଧାର ସହ ପାଦ ଛୁଅନ୍ତି, ମୁଣ୍ଡ ନୁଆନ୍ତି। ପାପୁଆ ନ୍ୟୁ ଗିନି ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ମୁଖ୍ୟ ଭାରତର ପ୍ରଧାନମନ୍ତ୍ରୀଙ୍କର ପାଦ ଛୁଇଁଲେ, ବିଶ୍ୱ ତାକୁ ଦେଖିଲା। ମୁଁ ୟାକୁ ଅନ୍ୟ ଦୃଷ୍ଟିରେ ଦେଖୁଛି, ଇଏ ପ୍ରଧାନମନ୍ତ୍ରୀଙ୍କୁ ଛୁଇଁଲେ ନରେନ୍ଦ୍ର ମୋଦିଙ୍କୁ ନୁହେଁ, 140 କୋଟି ଲୋକଙ୍କୁ ଛୁଇଁଲେ। ଆପଣ ମନେ ପକାନ୍ତୁ, ଗୋଟିଏ ସମୟ ଥିଲା ଆମେ ଆମ ଦେଶର ଖାଦ୍ୟାନ୍ନ ଅଭାବ କାରଣରୁ ବାହାରୁ ଉଧାରରେ ଖାଦ୍ୟ ଆଣୁଥିଲେ, ଗହମ ଆଣୁଥିଲେ, ପକ୍କା ଗହମ ଆଣୁଥିଲେ। ଆଜି ଆମ ଦେଶର କୃଷକମାନେ ଯୋଜନା କରିକି ବିଦେଶକୁ ଗହମ ରପ୍ତାନୀ କରୁଛନ୍ତି। ରଷିଆ ଆଉ ୟୁକ୍ରେନ୍ର ଯୁଦ୍ଧ ହେଲା, ଭାରତ ବାହାରକୁ ଗହମ ପଠାଇଲା। କେବଳ ଗହମ ନୁହେଁ, ଆପଣ ସମସ୍ତେ ବିଶ୍ୱ ଦେଖିଛି, କରୋନା ବେଳେ ଟ୍ରମ୍ପଙ୍କର ଫୋନ୍ ଆସିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ମାନ୍ୟବର ମୋଦି ଆପଣ ଔଷଧ ପଠାନ୍ତୁ ଭାରତରୁ, ନହେଲେ ଆମେରିକାକୁ ସମ୍ଭାଳିବା ମୁସ୍କିଲ ହେବ। ଥରେ ଅନୁମାନ କରନ୍ତୁ, ଆମେ ଆମେରିକାରୁ ପଇସା ଦେଇକି ପୋକରା ଗହମ କିଣୁଥିଲେ, 40-45 ବର୍ଷ ପରେ ଭାରତକୁ ସେ ଅନୁରୋଧ କରିବା ପାଇଁ ପଡ଼ୁଛି, ପୃଥିବୀର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରପତିଙ୍କୁ, ଯେ ମାନ୍ୟବର ମୋଦି ମେଡିସିନ୍ ପଠାଅ। ଆପଣମାନଙ୍କ ଭିତରୁ କାଲି ସକାଳେ କିଏ DRDO ଲ୍ୟାବ୍ରେ ଯାଇକି ମେଡିସିନ୍ ବାହାର କରିବେ, ପୃଥିବୀର ସମସ୍ୟାର ସମାଧାନ ଆପଣଙ୍କ ହାତରେ ଅଛି। ଏ ପ୍ରକାର ମନ ନେଇକି ଆପଣ ଯିବା ଦରକାର। 140 ଦେଶକୁ ଆମେ ମେଡିସିନ୍ ଦେଲେ, ଏଥର 50 ଅଧିକା ଦେଶକୁ ମାଗଣାରେ ଔଷଧ ଦେଲେ। ବନ୍ଧୁଗଣ, ପୃଥିବୀରେ କେଉଁ ଶକ୍ତିଶାଳୀ ଲୋକ ନାହିଁ, ପୃଥିବୀରେ କେଉଁ ବଡ଼ କମ୍ପାନୀ ନାହିଁ ଯାହାର ଅପେକ୍ଷା ଭାରତଠୁ ନା ଅଛି। ଇଏ ଗୋଟେ ଭାରତର କ୍ଷଣ ଆସିଛି, ମୋମେଣ୍ଟ ଆସିଛି, ମୁହୂର୍ତ୍ତ ଆସିଛି। ଆମେ ଯେମିତି ଗୋଟେ ଶୁଭ କାମ କଲାବେଳେ ମୁହୂର୍ତ୍ତ ବାହାର କରନ୍ତି, ମୁହୂର୍ତ୍ତ ଏବେ ଆସିଛି ଭାରତର। ଭାରତର ମୁହୂର୍ତ୍ତକୁ କେମିତି ଆମେ ଆଗକୁ ନେବା? ସଂଯୋଗ ଦେଖନ୍ତୁ, ଆମେ ସବୁ ଓଡ଼ିଶାରେ ଅଛନ୍ତି ଅଧିକାଂଶ। ଆଜି ଯଦିଓ ସର୍ବଭାରତୀୟ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇକି କିଛି ବନ୍ଧୁମାନେ ଓଡ଼ିଶାରେ ଆଜି ନିଯୁକ୍ତି ନେବା ପାଇଁ ଆସିଛନ୍ତି, ମୁଁ ତାଙ୍କୁ ଓଡ଼ିଶାକୁ ସ୍ୱାଗତ କରୁଛି। ଏ ପବିତ୍ର ରଥଯାତ୍ରା ଅବସରରେ ସବୁ ଓଡ଼ିଆ ହୋଇଯାଇଥିବା କାରଣ ତାଙ୍କୁ ସାଧୁବାଦ। ସବୁ ଓଡ଼ିଆ ଶିଖିବେ ଆପଣମାନେ, କାରଣ ଆପଣଙ୍କୁ ଆପଣଙ୍କ ଜୀବନର ଗୋଟିଏ ଅବସର ମିଳିଛି। ହୁଏତ ଆପଣ ଏ ଚାକିରିରେ ଲମ୍ବା ରହିପାରନ୍ତି, ନ ରହି ବି ପାରନ୍ତି, ରହିଲେ ତ ଆପଣ ଓଡ଼ିଆ ଶିଖିଗଲେ ଆପଣଙ୍କର ଲାଭ। କମ୍ସେ କମ୍ ଓଡ଼ିଶାରେ ନ ରହିଲେ ବି ଆଉ କେଉଁ ଭଲ ଚାକିରିକୁ ଗଲେ କମ୍ସେ କମ୍ ଓଡ଼ିଆ ଭାଷାରେ ଶିଖିଥିଲେ ଜୀବନରେ ଆପଣ ନୂଆ ଭାଷା ଶିଖିଗଲେ ବୋଲି ଜାଣିବେ। ଆମ ଓଡ଼ିଆ ଭାଷାଟା ବହୁତ ଭଲ ଭାଷା, ମଧୁର ଭାଷା, ବହୁତ ମିଠା ଭାଷା।